ফ্ৰেণ্ড নমস্কাৰ জয় জগন্নাথ আপোনাক আম চেনেলটো বহুত বহুত স্বাগত চলন্ত দেখিব আজিৰ নিউজ গুড়ি ক'ত আছে তাৰ পূৰ্বৰ ৰিকুৱেষ্ট আপোনাৰ চেনেলটো সবসক্ৰাইব কৰোঁ পাখেৰে থকা বেলাইকেনটো প্ৰেছ কৰোঁ আমি যেতিয়া নাও নোৱাৰা ভিডিঅ' অপলোড কৰোঁ সৰ্বপ্ৰথমে আপোনাৰ দেখিবাৰ সুযোগ পাই ভিডিঅ'টিক বহুমাত্ৰাৰে লাইক কৰোঁ আৰু সেইসাথি মানুহ চেয়াৰ কৰোঁ চলন্ত দেখিব আজিৰ প্ৰথম নিউজ টি কম অঁ এই নিউজ টি দেখন্তু শিক্ষা ৰূপাণ দেশকু দিশা দেখাও বিভিন্ন বর্গর আউ সতাইশ হাজার শিক্ষক নিযুক্তি প্রক্রিয়া আরম্ভ তো এগোটি খুশি খবর আসি পঁচি সারিছে দেখত এই খবরটি হচ্ছে যে খুব শীঘ্র সতাইশ হাজার শিক্ষক নিযুক্তি প্রক্রিয়া আরম্ভ করা যাও রাজ্য সরকার তো চলুন দেখা বিস্তারিত ভাবে কণ অবনেশ্বর শিক্ষা ক্ষেত্রে উৎকর্ষ হাসলরে ওষা জাতীয় স্তরের দৃষ্টান্ত সৃষ্টি করেছে ବିଦ୍ୟାଳୟରେ ଆରମ୍ଭ ହୋଇଥିବା ରୂପାନ୍ତରଣ ପ୍ରକ୍ରିୟା ଏଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି ଶିକ୍ଷାର୍ଥୀଙ୍କ ଶୈକ୍ଷିକ କ୍ଷେତ୍ରରେ ଉତ୍କର୍ଷତା ଭିତ୍ତିଭୂମି ବିକାଶ କରିବା ସହ ଶିକ୍ଷାର୍ଥୀଙ୍କ ଅନ୍ତର୍ନିହିତ ପ୍ରତିଭା ଓ ଦକ୍ଷତାର ବିକାଶ ହୋଇପାରିଛି ସମ୍ପ୍ରତି ଶିକ୍ଷା ସହ ଦକ୍ଷତା ବିକାଶ ବିଦ୍ୟାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱାରୋପ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ଓ ସୃଜନାତ୍ମକ ବିକାଶ ଉପରେ ଗୁରୁତ୍ୱ ଦେଉଥିବା ପରିଲିଖିତ ହେଉଛି କ୍ରମାଗତ ଭାବେ ଶିକ୍ଷା କ୍ଷେତ୍ରକୁ ଅଧିକରୁ ଅଧିକ ଆର୍ଥିକ ଅନୁଦାନ ଦେବା ସହ ନୂତନ ଯୋଜନା ପ୍ରଣୟନ କରୁଛନ୍ତି ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଦୁଇହଜାର ଅଠର ଉଣେଇଶ ଆର୍ଥିକ ବର୍ଷରେ ପୂର୍ବବର୍ଷ ଅପେକ୍ଷା ଚାରି ଦଶମିକି ପାଞ୍ଚ ତିନି ପ୍ରତିଶତ ଅଧିକ ଅର୍ଥ ମଞ୍ଜୁର ହୋଇଛି ସେହିପରି ଉଣେଇଶ କୋଡ଼ିଏରେ କୋଡ଼ିଏ ଏକୋଇଶ ଏକୋଇଶ ବାଇଶ ବାଇଶ ତେଇଶ ଆର୍ଥିକ ବର୍ଷରେ ଯଥାକ୍ରମେ ତେର ଦଶମିକ ଛୟାନବେ ପ୍ରତିଶତ ସାତ ଦଶମିକ ଚଉଦ ପ୍ରତିଶତ ପାଞ୍ଚ ଦଶମିକ ପଞ୍ଚଷଠି ପ୍ରତିଶତ ଓ ବାର ଦଶମିକ ଛୟାଳିଶ ପ୍ରତିଶତ ବର୍ଦ୍ଧିତ ଅର୍ଥ ମଞ୍ଜୁର କରାଯାଇଛି ଚଳିତ ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ଶିକ୍ଷା ଭିତ୍ତିଭୂମିର ବିକାଶ ଲାଗି ବାଇଶ ହଜାର କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ଫଳରେ ଦଶନ୍ଧି ପୂର୍ବରୁ ରାଜ୍ୟ ସରକାର ବ୍ୟବସ୍ଥାର ଚିତ୍ରରେ ପରିବର୍ତ୍ତନ ଆସିଛି ରାଜ୍ୟର ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଫାଇଭ୍ ଟି ଉପକ୍ରମରେ ଉନ୍ନତି ପରିଲକ୍ଷିତ ହୋଇଛି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବିଦ୍ୟାଳୟରେ ସମସ୍ତ ପ୍ରକାରର ଭିତ୍ତିଭୂମି ପ୍ରସ୍ତୁତି କରାଯାଇଛି ଏଇଠି ଗୋଟିଏ କଥା ପରିଲିଖିତ ହେଉଛି ଯେ ଦିବ୍ୟାଙ୍ଗ ପାଇଁ ଯେକୌଣସି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟର ଯେଉଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି କିନ୍ତୁ ଶିକ୍ଷକ ଅଭାବ ଅଛନ୍ତି ଏହା ଗୋଟିଏ ଦୁର୍ଭାଗ୍ୟର କଥା ଉନ୍ନତ ଭିତ୍ତିଭୂମି ସାଙ୍ଗକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଗୁଣାତ୍ମକ ଶିକ୍ଷା ଦେବାକୁ ରାଜ୍ୟ ସରକାରଙ୍କର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟର ସମୁଦାୟ ସାତ ହଜାର ସାତଶହ ପଚାଶଟି ପ୍ରାଥମିକ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଶୈକ୍ଷିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା ପାଞ୍ଚ ହଜାର ପାଞ୍ଚଶହ ଚାରୋଟି ବିଦ୍ୟାଳୟ କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ଚାଲିଛି ରାଜ୍ୟରେ ଦୁଇ ହଜାର ସତଷଠିଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାତ ଲକ୍ଷ ଏକାନବେ ହଜାର ଦୁଇଶହ ତେୟାଳିଶ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି ଗତ ତିନି ବର୍ଷ ମଧ୍ୟରେ ଶହେ ଛଅଟି ମାଧ୍ୟମିକ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉନ୍ନୀତ କରାଯାଇଛି ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଫାଇଭ୍ ଟି ଉପକ୍ରମରେ ଆଧୁନିକରଣ কাজ জারি রয়েছে প্রথম পর্য় হাজার পঁচত্তরটি দ্বিতীয় পর্ হাজার চারিশ একষট্টি এবং তৃতীয় পর্ হাজার তিনশো ছতিশটি উচ্চ বিদ্যালয় রূপাণা যাইস চতুর্থ পর্য়ে এক হাজার সাতশো অনটি বিদ্যালয় রূপাণ্ডি ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଡିଜିଟାଲ୍ ଏବଂ ସ୍ମାର୍ଟ ଶ୍ରେଣୀଗୃହ ଆଲୋଚନା ଭିତ୍ତିକ ଶିକ୍ଷା ପରିବେଶ ଇ ଲାଇବ୍ରେରୀ ଏବଂ ଆଧୁନିକ ବିଜ୍ଞାନ ପ୍ରୟୋଗଶାଳା କରି ଶିକ୍ଷାର ଗୁଣାତ୍ମକ ବୃଦ୍ଧି କରାଯାଇଛି ବିଦ୍ୟାଳୟରୁ ଶିକ୍ଷାଗ୍ରହଣ କରି ସଫଳ ଭବିଷ୍ୟତ ଗଢ଼ିଥିବା ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ସହ ଯୋଡ଼ିବା ମୋ ସ୍କୁଲ ଅଭିଯାନ ଆରମ୍ଭ ହୋଇଛି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଅବଦାନ ରଖିବାକୁ ସମସ୍ତଙ୍କୁ ଉତ୍ସାହିତ କରାଯାଇଛି ତିରିଶ ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଓ ଗୋଷ୍ଠୀ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଏହା ଭିତ୍ତିଭୂମି ରୂପାନ୍ତରଣ ସହ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି କରିଛି ଶିକ୍ଷକଙ୍କ ପାଠ ପଢ଼ାଇବା ଶୈଳୀକୁ ଉନ୍ନତ କରିବା ପାଇଁ ବିଭିନ୍ନ ପ୍ରକାର ତାଲିମ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରାଯାଉଛି ଫାଇଭ୍ ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ମାର୍ଟ ଶ୍ରେଣୀଗୃହର ପରିଚାଳନା ପାଇଁ ତାଲିମ ଦିଆଯାଉଛି ଫଳରେ ସେମାନେ ଡିଜିଟାଲ ଶିକ୍ଷା ସମ୍ବନ୍ଧୀୟ ବିଷୟବସ୍ତୁ ଜାଣିପାରୁଛନ୍ତି ପ୍ରତ୍ୟେକ ବ୍ଲକରେ ସିବିଏସ୍ଇ ବୋର୍ଡ଼ ଅଧୀନରେ ଇଂରାଜୀ ମାଧ୍ୟମରେ ଗୁଣାୟକ ଶିକ୍ଷା ପ୍ରଦାନ କରିବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ କରୁଛି ରାଜ୍ୟରେ ତିନିଶହ ଚଉଦଟି ବ୍ଲକରେ ତିନିଶହ ପନ୍ଦରଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲ ବ୍ୟବସ୍ଥା କରାଯାଉଛି ଅଦ୍ୟାବିଧି ସମୁଦାୟ ଛଅ ହଜାର ଅଠେଇଶ ହଜାର ବିଶିଷ୍ଟ ଶହେ ଛଅଷଠିଟି ଛାତ୍ର ନିବାସୀ ନିର୍ମାଣ ହୋଇଛି ସେହିପରି ଆଗାମୀ ଆର୍ଥିକ ବର୍ଷରେ ଏକ ହଜାର କୋଟି ଅର୍ଥରାଶି ବିନିଯୋଗରେ ଦୁଇଶହ ସଇଁତିରିଶଟି ଛାତ୍ରାବାସ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ପୋଷାକ ବିତରଣ କରାଯାଉଛି ପୂର୍ବରୁ ଏଥିପାଇଁ ଛଅଶହ ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲାବେଳେ ଏବେ ଏହାକୁ ହଜାର ଟଙ୍କାକୁ ବୃଦ୍ଧି କରାଯାଇଛି ଶିକ୍ଷାର୍ଥୀମାନଙ୍କର ଦକ୍ଷତା ଏବଂ କୌଶଳକୁ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କ ଶାରୀରିକ ମାନସିକ ବୌଦ୍ଧିକ ଗୁଣାବଳୀର ବିକାଶ କରିବା ଲକ୍ଷ୍ୟରେ ହାଉସ୍ ସିଷ୍ଟମ୍ ଆରମ୍ଭ ହୋଇଛି ବିଭିନ୍ନ ପ୍ରକାର ପ୍ରକଳ୍ପ କାର୍ଯ୍ୟ ପୁସ୍ତକ ସମୀକ୍ଷା ମୌଳିକ ବୈଷୟିକ ଜ୍ଞାନକୌଶଳ ଦକ୍ଷତା ଏବଂ ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭା ଓ ଦକ୍ଷତା ବିକାଶ କରିବାକୁ ବର୍ଷଠାରୁ ଆକାଂକ୍ଷୀ ପାଠ୍ୟକ୍ରମ ଅଧୀନରେ କ୍ଲବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏହି କ୍ଲବ୍ ଗୁଡ଼ିକରେ କ୍ରୀଡ଼ାଙ୍ଗନ କୌଶଳୀ ଜିଜ୍ଞାସା ଓ ସାହିତ୍ୟ ସୃଜନୀ ଆଦି କାର୍ଯ୍ୟକ୍ରମ କରାଯାଇଛି ଶିକ୍ଷା ସହ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ତଥା ପୁରସ୍କୃତ କରିବା ପାଇଁ ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଛି ଏଥିପାଇଁ ପ୍ରାୟ ଶହେ ପାସ୍ତୋରି କୋଟି ଟଙ୍କା ପୁରସ୍କାର ଆସି ଘୋଷଣା କରାଯାଇଛି ତ ଦେଖନ୍ତୁ ଏଥିରେ ମଧ୍ୟ ଏହାପରେ ଶିକ୍ଷକ ନିଯୁକ୍ତି ଅଭାବକୁ ରଖି ରାଜ୍ୟ ସରକାର କ୍ରମାଗତ ଭାବରେ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ଲୋକସେବା ଆୟୋଗ ଜରିଆରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ତିନିଶହ ପଇଁତିରିଶ ପିଜି ଟି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି ସେହିପରି ଓ ପି ଏସ୍ସି ମାଧ୍ୟମରେ ତିନିଶହ ସତଷଠି ଓ ଏସ୍ସି ବି ଜରିଆରେ ପାଞ୍ଚଶହ ପଞ୍ଚାବନଟି ପିଜିଟି ଶିକ୍ଷକଙ୍କୁ ନିଯୁକ୍ତି ପାଇବେ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷାର ମାନବୃଦ୍ଧି ପାଇଁ ସାତ ହଜାର ପାଞ୍ଚଶହ ଚାଳିଶ ଶିକ୍ଷକ ନିଯୁକ୍ତି ପାଇଁ ଯୋଜନା ପ୍ରସ୍ତୁତ ହୋଇଛି ଚଳିତ ଶିକ୍ଷାବର୍ଷରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ପାଇଁ କୋଡ଼ିଏ ହଜାର କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଲିଖିତ ପରୀକ୍ଷା ମାଧ୍ୟମରେ ଶୁକ୍ରବାର ଶେଷ ହୋଇଛି ରାଜ୍ୟ ମୁକ୍ତ ବିଦ୍ୟାଳୟର ପ୍ରତିଷ୍ଠାନ ମାଧ୍ୟମରେ ସ୍ୱତନ୍ତ୍ର ଭାବେ ଶିକ୍ଷାଦାନ ବ୍ୟବସ୍ଥା କରି ଶିକ୍ଷାର ମୁଖ୍ୟ ସ୍ରୋତରୁ ଦୂରେଇ ଯାଉଥିବା ବା ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀକୁ ପଢ଼ିବାର ସୁଯୋଗ ମଧ୍ୟ ଦିଆଯାଉଛି ତେଣୁକରି ଏଥିରେ ଆଗକୁ ସରକାର ବହୁ ନିଯୁକ୍ତି ଆଣିବା ପାଇଁ ଯାଉଛନ୍ତି ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ ଟି କ'ଣ ଅଛି ଦେଖନ୍ତୁ ବାଇଶରେ ଅଭିଭାବକ ଶିକ୍ଷକ ବୈଠକ ପିଲାମାନଙ୍କ ଗୁଣବତ୍ତା ଶିକ୍ଷାର ବିକାଶ ଓ ସେମାନଙ୍କର ପାଠପଢ଼ାରେ ଅଗ୍ରଗତି ପାଇଁ ଆସନ୍ତା ବାଇଶରେ ସମସ୍ତ ବିଦ୍ୟାଳୟର ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ ତୃତୀୟ ବୈଠକରେ ଅଭିଭାବକ ଓ ଶିକ୍ଷକଙ୍କ ସହ ବିଦ୍ୟାଳୟ ଓ ପରିଚାଳନା କମିଟି ମଧ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ଚବିଶରେ ଶେଷ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଏସ୍ ଏସ୍ ଟି ବିଦ୍ୟାଳୟଗୁଡ଼ିକରେ ଦୁଇହଜାର ତେଇଶ ଚବିଶ ବର୍ଷର ତୃତୀୟ ଅଭିଭାବକ ବୈଠକ କରାଯିବ ଏହି ବୈଠକ ଫଳରେ ବିଦ୍ୟାଳୟଗୁଡ଼ିକରେ ସରକାରଙ୍କ ଦ୍ୱାରା ଯେଉଁ ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି ତାହାର ମାନ ନିର୍ଦ୍ଧାରଣ କରିବାର ସୁଯୋଗ ପାଇବେ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ପିଲାମାନଙ୍କର ଗୁଣବତ୍ତା ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ଅଭିଭାବକମାନେ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ପାଇଁ ହୋଇଥିବା ସମସ୍ତ ଯୋଜନା ଓ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯିବ ଏହି ବୈଠକରେ ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏବଂ ସମ୍ମିଳିତ ମୂଲ୍ୟାଙ୍କ ଏକର ଫଳାଫଳ ବିଷୟରେ ଆଲୋଚନା କରାଯିବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପକ୍ଷରୁ ସୂଚନା ଦିଆଯାଇଛି ଶିକ୍ଷକ ଓ ପ୍ରଧାନ ଶିକ୍ଷକମାନେ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କର ସମ୍ମିଳିତ ମୂଲ୍ୟାଙ୍କନ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ମଧ୍ୟରେ ପ୍ରକାଶ କରାଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ କରିବାର ଶେଷ ତାରିଖକୁ ଚଳିତ ମାସ ଚବିଶ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୈଠକକୁ ପ୍ରଭାବଶାଳୀ କରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମସ୍ତ ବ୍ୟବସ୍ଥା କରି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏଥିରେ ଗୋଟିଏ କଥା ଯେ ସବୁ ପ୍ରକାର କାର୍ଯ୍ୟକ୍ରମ ଶିକ୍ଷକମାନେ କରୁଛନ୍ତି କରିବେ ମଧ୍ୟ କିନ୍ତୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଡିସେମ୍ବର ସୁଦ୍ଧା ସମସ୍ତ ଶିକ୍ଷକମାନଙ୍କର ସବୁ ଦାବିଗୁଡ଼ିକ ପୂରଣ କରାଯିବ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ରହିଛି ତେଣୁ ଏଥିପ୍ରତି ଶିକ୍ଷକଙ୍କର କିଭଳି ଭାବରେ ମନୋଭାବ ହେବ ଏହିଭଳି କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କର ମନୋଭାବ ଯଦି ଅଛି ଶିକ୍ଷକ କିଛି କରନ୍ତୁ ତାହେଲେ ନିଶ୍ଚିତ ଭାବରେ ସରକାର କିଛି ଶିକ୍ଷକମାନଙ୍କ କଥା ଚିନ୍ତା କରିବା ଆବଶ୍ୟକତା ଅଛି ଚାଲନ୍ତୁ ଦେଖିବା ନେକ୍ସଟ୍ ନ୍ୟୁଟି କ'ଣ ଅଛି ଏହି ନ୍ୟୁଟି ଅଛି ଦେଖନ୍ତୁ ରାଜ୍ୟ ଅର୍ଥ ବିଭାଗ ଜାରି କଲା ନିର୍ଦ୍ଦେଶନାମା ସରକାରୀ କର୍ମଚାରୀଙ୍କୁ ଜୁଲାଇରୁ ମହଙ୍ଗା ଭତ୍ତା ତ ଏହା ଗୋଟିଏ ଖୁସି ଖବର ଅଛି ଦେଖନ୍ତୁ ଜୁଲାଇରୁ ମହଙ୍ଗା ଭତ୍ତା ଲାଗୁ ହେବ রাজ্য সরকার কর্মচারীপাঁপ নত মহঙ্গা ভতা ডিএ লাগু করা গত ছারিখ কেন্দ্র অর্থ মন্ত্রা পাই মহঙ্গা ভতা লাগু করে সরকারি কর্মচারী দুইশ একুশ প্রত মহঙ্গা ভতা পাও লাগে এবার দুইশ তিরিশ ଗତ ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ ହେବ ଏ ନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାକୁ ଗ୍ରହଣ କରି ରାଜ୍ୟ ସରକାର ମହଙ୍ଗା ଭତ୍ତା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଷଷ୍ଠ ବେତନ କମିଶନଙ୍କ ସୁପାରିଶ ମୁତାବକ ଏଣିକି ରାଜ୍ୟରେ ସରକାରୀ କର୍ମଚାରୀମାନେ ସଂଶୋଧିତ ହାରରେ ବେତନ ପାଇବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ କେଉଁ ଶିକ୍ଷକ ଅଣଶିକ୍ଷକ ଟିଏ ପାଇବାକୁ ଯୋଗ୍ୟ ସେ ନେଇ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସ୍ପଷ୍ଟ ମଧ୍ୟ କରିଛନ୍ତି ओआरएसपी नियम दुई हजार आठ अनु दरमाउचारी मि महँगा फत्ता पाएको हो चलित वर्ष जुलाई पहिलारो सुधा चाकिएर दैथिबा राज्य सरकार कर्मचारी सेहि पर विश्वविद्यालय गुडीकर नियमित भाबे चाकरी गर्ुला शिक्षक अणशिक्षक कर्मचारी जे म संपूर्ण दरमा राज्य सरकार बहन हेबे विद्यालय अनुदान आयोग युजिसी हारे नियुक्ति शिक्षक ओआरएसपि मेडिकल कलेज टिचर्स आइन दुई हजार दस अधीन नियुक्ति पाडिकल कलेज प्रफेसर मैले जग् बेचित हेर्दै त आजपो हेल्पफुल रिक्वेस्ट भिडियो आप्वेस्ट आउँ को सब्सक्राइब गरु भिडियो लाइक गुड्क बहुमत ल्याक्यर कन् यो हेल्पफुल भिडियो आप प्रोभइ नमस्कार जय शिक्षक